ତୁମର କାର୍ଯ୍ୟ ହିଁ ତୁମର ପରିଚୟ, ନଚେତ୍ ଗୋଟିଏ ନାମରେ ତ ହଜାର ହଜାର ମଣିଷ ଅଛନ୍ତି। ହସେଇ ନ ପାରିଲେ କନ୍ଦେଇବେ ନାହିଁ, ଖୁସି ଦେଇ ନ ପାରିଲେ ଦୁଃଖ ଦେବେ ନାହିଁ, ଭଲ ନ ପାଇଲେ ଘୃଣା କରିବ ନାହିଁ, ସାଥୀ ହୋଇ ନ ପାରିଲେ ଶତ୍ରୁ ହେବ ନାହିଁ। ଗୋଟିଏ ଭୁଲ ଅନେକ ଭୁଲ କରିବା ପାଇଁ ବାଧ୍ୟ କରାଏ, କିନ୍ତୁ ଗୋଟିଏ ଭଲ କାମ ଅନେକ ଭଲ କାମ କରିବା ପାଇଁ ପ୍ରେରଣା ଯୋଗାଏ। ପ୍ରତି ଆମ ହାତରେ ସମୟ ତ ଏମିତି ଚାଲିଯିବ, ହେଲେ ସମୟ ସହ ନିଜ ଜୀବନକୁ ବିତି ଯିବାକୁ ଦିଅନି। ପ୍ରତ୍ୟେକ ମୁହୂର୍ତ୍ତ ଉପଭୋଗ କର, କିଏ ଜାଣେ ଏ ମୁହୂର୍ତ୍ତ କାଲି ଥିବ କି ନାହିଁ। କଳ୍ପନା କରିବା ପରେ ତା ଉପରେ କାମ କରିବା ଜରୁରୀ। ସିଡ଼ିକୁ ଚାହିଁ ରହିଲେ କିଛି ହେବ ନାହିଁ, ଚଢ଼ିଲେ ହିଁ ଉପରେ ପହଞ୍ଚି ପାରିବ। ଆପଣଙ୍କ କଥାକୁ ଉପଭୋଗ କରି ଏଠି ହସିବା ଲୋକ ଏଠି ଅନେକ ମିଳିଯିବେ, କିନ୍ତୁ ସେଇ ହସୁଥିବା ଲୋକର ହସକୁ ହୃଦୟଙ୍ଗମ କରିବା ଲୋକ ଖୁବ୍ କମ୍ ମିଳିବେ। ବୋଧେ ନିଜେ ହସିବା ଏବଂ ଅନ୍ୟକୁ ହସାଇବା ଭିତରେ ଏହା ହିଁ ଏକମାତ୍ର ଫରକ। ତେଣୁକରି ସର୍ବଦା ନିଜେ ହସନ୍ତୁ ଏବଂ ଅନ୍ୟର ହସର କାରଣ ହୁଅନ୍ତୁ, ଦେଖିବେ ନିଜ ହୃଦୟରେ କିଭଳି ଭରିଦେବ ଅକୁଣ୍ଠ ଶାନ୍ତି। ଏହା ନିରାଟ ସତ୍ୟ ଯେ ଯେଉଁଠି ଦୟା ଥାଏ ସେଇଠି ଧର୍ମ ନିଶ୍ଚୟ ଥାଏ, ଆଉ ଯେଉଁଠି ଲୋଭ ଥାଏ ସେଇଠି ପାପ ନିଶ୍ଚୟ ଥାଏ, ଯେଉଁଠି କ୍ରୋଧ ଥାଏ ସେଇଠି ସର୍ବନାଶ ନିହାତି ହୋଇଥାଏ, ଆଉ ଯେଉଁଠି କ୍ଷମା ଥାଏ ସେଇଠି ନିଶ୍ଚୟ ଭଗବାନଙ୍କ ବାସ ଥାଏ। କଥାରେ ଅଛି, ଆମ ମଣିଷମାନଙ୍କର ସବୁଠୁ ବଡ଼ ଆଭୂଷଣ ହେଲା ଉତ୍ତମ ବ୍ୟବହାର। ଆଉ ଏହାକୁ ଯଦି ଆମେ ଅଭ୍ୟାସଗତ ଭାବେ ପରିଧାନ କରିବା, ତାହେଲେ ତାର ମୂଲ୍ୟବୋଧ ବଢ଼ିଯିବ। ଏହି ମୂଲ୍ୟବୋଧ ଦ୍ୱାରା ଆମେ ଆମ ନିଜକୁ ନିଶ୍ଚୟ ସୌଭାଗ୍ୟଶାଳୀ ହୋଇପାରିବା।